ଶନିବାର ଦିନ କରନ୍ତୁ ନାହିଁ ଏହି 10ଟି ଭୁଲ, ନଚେତ୍ ଶନିଦଶା ଭୋଗିବାକୁ ପଡ଼ିପାରେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଶନିବାର ହେଉଛି ଭଗବାନ ଶନିଦେବଙ୍କର ଅତି ପ୍ରିୟ ଦିନ। ପ୍ରାୟତଃ ସମସ୍ତ ଲୋକମାନେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କଳା ରାଶି, ସୋରିଷ ତେଲ କିମ୍ବା ରାଶି ତେଲ ଆଦି ଅର୍ପଣ କରିଥାନ୍ତି। ହିନ୍ଦୁ ଧର୍ମର ଲୋକମାନେ ଶନି ଭଗବାନଙ୍କୁ ନ୍ୟାୟର ଭଗବାନ ବୋଲି ବିଶ୍ୱାସ କରିଥାନ୍ତି। ଯେଉଁମାନଙ୍କ କୁଣ୍ଡଳୀରେ ଶନି ଦୋଷ ରହିଥାଏ, ସେମାନଙ୍କୁ ଶନିବାର ଦିନ ଶନି ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଏଥିସହିତ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ନିୟମ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଶନିବାର ଦିନ କେଉଁ ସବୁ ଭୁଲ କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଭଗବାନ ଶନିଦେବଙ୍କର କୋପ ଦୃଷ୍ଟି ଆମ ଉପରେ ଜୀବନ ସାରା ପଡ଼ି ରହିଥାଏ। ଯଦି ଶନିବାର ଦିନ ଏହିସବୁ ଭୁଲଗୁଡ଼ିକୁ ଅଣଦେଖା କରାଯାଏ, ତେବେ ସେହି ମନୁଷ୍ୟକୁ ଶନି ଦଶାରେ ଘାଣ୍ଟି ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଭୁଲ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶନିବାର ଦିନ ଘରକୁ ଲୁହା ଜିନିଷ କେବେ ହେଲେ ଆଣନ୍ତୁ ନାହିଁ। ଶନିଙ୍କର ବିଶେଷ କାଳରେ ଲୁହାର ବସ୍ତୁ କିଣିବା ଦ୍ୱାରା ଶନି ଦେବତା ରାଗି ଯାଇଥାନ୍ତି ଏବଂ ତାଙ୍କର ଖରାପ ନଜର ଆପଣଙ୍କୁ କାଙ୍ଗାଳ ମଧ୍ୟ କରିଦେଇପାରେ। ନମ୍ବର 2, ଶନିବାର ଦିନ ତେଲ ଦାନ କରିବା ଉଚିତ ଏବଂ ତେଲ କିଣିବା ଅନୁଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ ସୋରିଷ ତେଲ କିମ୍ବା କୌଣସି ତୈଳ ଜାତୀୟ ପଦାର୍ଥ କିଣିବା ଦ୍ୱାରା ମନୁଷ୍ୟ ରୋଗାଗ୍ରସ୍ତ ହେବାକୁ ଲାଗିଥାଏ। ନମ୍ବର 3, ଶନିବାର ଦିନ ଲୁଣ ନ କିଣି ଅନ୍ୟ କୌଣସି ଦିନ କିଣନ୍ତୁ। ଶନିବାର ଦିନ ଲୁଣ କିଣିବା ଦ୍ୱାରା କରଜ ବଢ଼ିବା କିମ୍ବା କରଜ କରିବାର ସମ୍ଭାବନା ଅଧିକ ରହିଥାଏ। ନମ୍ବର 4, ଶନିବାର ଦିନ କଇଁଚି ଘରକୁ ଆଣିଲେ ଏହା ସମ୍ପର୍କରେ ଅଶାନ୍ତି ଆଣିଥାଏ। ଏଥିପାଇଁ ଯଦି ଆପଣଙ୍କୁ କଇଁଚି କିଣିବାର ଥାଏ, ତେବେ ଶନିବାର ବ୍ୟତୀତ ଅନ୍ୟ ଦିନ ମଧ୍ୟ କିଣିପାରିବେ। ଏହି ଦିନ ଘରେ କଇଁଚି ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ନମ୍ବର 5, ଶନିବାର ଦିନ ଚମଡ଼ାରେ ତିଆରି ବସ୍ତୁ କିଣନ୍ତୁ ନାହିଁ। ଖାସ୍ କରି ଚମଡ଼ାରେ ପ୍ରସ୍ତୁତ ହୋଇଥିବା କଳା ଜୋତା, ପର୍ସ କିମ୍ବା ବେଲ୍ଟ ଆଦି ଘରକୁ ଆଣନ୍ତୁ ନାହିଁ। ନମ୍ବର 6, ଏହି ଦିନ କାଚର ବସ୍ତୁ କିଣିବା ବର୍ଜିତ ହୋଇଥାଏ। ଅର୍ଥାତ୍ ଏହି ଦିନ ବଜାରରୁ କାଚ ବସ୍ତୁ କିଣି ଘରକୁ ଆଣିବା ଅନୁଚିତ। ଏପରି କରିବା ଦ୍ୱାରା ଶନି ଦେବତା ରାଗି ଯାଇଥାନ୍ତି। ନମ୍ବର 7, ଶନି ଜୟନ୍ତୀ ଦିନ ପବିତ୍ର ଗଛ ଯେପରିକି ତୁଳସୀ, ଦୁବ, ବେଲପତ୍ର, ଅଶ୍ୱତ୍ଥ ପତ୍ର ତୋଳିବା ଅନୁଚିତ। ଏପରି କରିବା ଦ୍ୱାରା ଶନିଙ୍କର ପ୍ରକୋପ ଆପଣଙ୍କୁ ଘେରି ରହିଥାଏ। ନମ୍ବର 8, ଏହି ଦିନ ଟଙ୍କା ଦେବା ନେବା କରିବା ଅନୁଚିତ। କୌଣସି ବ୍ୟକ୍ତିଙ୍କ ଠାରୁ କରଜ ନେଇ ଟଙ୍କା ଘରକୁ କେବେ ହେଲେ ଆଣନ୍ତୁ ନାହିଁ ଏବଂ ଏହି ଦିନ ମିଛ କହିବା, କ୍ରୋଧ କରିବା ଏବଂ କାହା ସମ୍ପତ୍ତି କବଜା କରିବା ଅନୁଚିତ। ନମ୍ବର 9, ଶନି ଦେବତାଙ୍କୁ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କ ରକ୍ଷକ କୁହାଯାଇଥାଏ। ଗରିବ ଏବଂ ଅସହାୟ ଲୋକଙ୍କୁ ହଇରାଣ କିମ୍ବା ଅପମାନିତ କରୁଥିବା ବ୍ୟକ୍ତି ଭଗବାନ ଶନିଦେବଙ୍କ ନଜରରେ ଦଣ୍ଡର ପାତ୍ର ହୋଇଥାଏ। ଏଥିପାଇଁ ଏପରି କାମ କେବେ ହେଲେ କରନ୍ତୁ ନାହିଁ। ନମ୍ବର 10, ଶନିବାର ଦିନ ଭୁଲରେ ମଧ୍ୟ କେଶ କାଟନ୍ତୁ ନାହିଁ, ନଖ କାଟନ୍ତୁ ନାହିଁ ଏବଂ ଏହି ଦିନ ବେଳା କେବେ ହେଲେ ଶୁଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ଭଗବାନ ଶନିଦେବ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବାଧକ ସାଜିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଶନିବାର ଦିନ ଏହି 10ଟି ଭୁଲ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଜୀବନ ହସ ଖୁସିରେ ଭରି ରହିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।